ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଜଗତସିଂହପୁର ଜିଲ୍ଲା ଇରସମା ବ୍ଲକ ଢିଙ୍କିଆ ପଞ୍ଚାୟତରେ ଚାଲିଛି ଭୋଟ ଗଣନା। ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କୁ ପଛରେ ପକାଇ ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ଆଗରେ କିଏ ଢିଙ୍କିଆ ପଞ୍ଚାୟତର ବିଜୟ ମୁକୁଟ ପିନ୍ଧିବ ତାହା ଦେଖିବାକୁ ବାକି ରହିଲା। ଷୋହଳ ରାଉଣ୍ଡ ସୁଦ୍ଧା ଖୋଲା ବହି 500ରୁ ଅଧିକ ଭୋଟରେ ଆଗରେ ରହିଛନ୍ତି। ଜଗତସିଂହପୁର ଜିଲ୍ଲା ଇରସମା ବ୍ଲକ ଢିଙ୍କିଆ ପଞ୍ଚାୟତରେ ଚାଲିଛି ଭୋଟ ଗଣନା। ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କୁ ପଛରେ ପକାଇ ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ଆଗରେ କିଏ ଢିଙ୍କିଆ ପଞ୍ଚାୟତର ବିଜୟ ମୁକୁଟ ପିନ୍ଧିବ ତାହା ଦେଖିବାକୁ ବାକି ରହିଲା। ଷୋହଳ ରାଉଣ୍ଡ ଶେଷ ସୁଦ୍ଧା ଖୋଲା ବହି 500ରୁ ଅଧିକ ଭୋଟରେ ଆଗରେ ରହିଛନ୍ତି।